कौन हेतला से दिन घटना काहे कि तुमको माडो मारथिले संगठन रे कौन काम करथुला तमे हमें संगठन वर्तन छले कर्मी हिसाब रे माध्यम रे हमको काहे कि ए दुर्घटना दुतंत भाव रे माडो मारिले हमें से कथा अवश्य किछि हमें जानि ସେମାନେ ଦଶଟା ବେଳେ ଡାକିକି ନେଇଗଲା ବାପୁ ବୋଉଙ୍କୁ ଏବଂ କରଡ଼ିଆ ମାଧ୍ୟମରେ ଆମକୁ ସେମାନେ ନାଇଁ ଆଜ୍ଞା ପୋଲିସକୁ ଆଗକୁ ଏହା ମାଧ୍ୟମରେ ଜଣେଇନୁ ଯେହେତୁ ସଂଗଠନର ପିଲାମାନେ ଆସିଥିଲେ ଲୋକମାନେ ଆସିଥିଲେ ସେମାନେ ଆମକୁ ଡାକିଲେ ଯେହେତୁ ତାଙ୍କ ସାଥିରେ ଆମେ ବିଶ୍ୱାସ କରିକି ଆମେ ଗଲୁ ଏବଂ ସେ ଜାଗାରେ କହିଲେ ସେ କରଡ଼ଗାଡ଼ିଆ ମାଧ୍ୟମରେ ଗୋଟେ ମିଟିଂ ହେବ ବୋଲି ଆପୋଷ ଜରିଆରେ ଗୋଟେ ମିଟିଂ ହେବ ବୋଲି ସେଥିପାଇଁ ଆମକୁ ଡାକିକି ନେଇକି ସେଠାରେ ଆମକୁ ସେ କୋଠ ଘରରେ ବସେଇକି ଏବଂ ଆଣ୍ଠୁଆ ବସେଇଲେ ଆଣ୍ଠୁଆ ବସେଇକି ଏଠୁ ଆମକୁ ଲଗ୍ନା ଇଏ ଦେଖିପାରୁଥିବେ ଇଏ ହେଉଛି ସେଇ ଚିତ୍ର ବର୍ତ୍ତମାନ ପୋଲିସ ଏସ୍ପି ମଧ୍ୟ ଅଛନ୍ତି ସିଧାସଳଖ ଭାବରେ ସିଏ ମଧ୍ୟ ସିଏ ବର୍ତ୍ତମାନ ପହଞ୍ଚିଛନ୍ତି ସତୃପା କିନ୍ତୁ ଯୋଉ କଥା ସାମ୍ନାକୁ ଆସୁଛି ମାନସ ଦାସଙ୍କର ଯୋଉ ଭିଜୁଆଲ ମଧ୍ୟ ଆମେ ଦର୍ଶକଙ୍କୁ ଦେଖିପାରୁଥିବେ ପୋଲିସ ପ୍ରଶାସନ ମଧ୍ୟ କୁହନ୍ତୁ ସତୃପା କୁହନ୍ତୁ ନିହାତି ଭାବରେ ସ୍ମୃତି ଲଗ୍ନା ଦେଖିପାରୁଥିବେ ଆମେ ବର୍ତ୍ତମାନ ଏସ୍ଡିପିଓ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସାର୍ କ'ଣ କହିବେ କ'ଣ ଘଟଣା କ'ଣ ରହିଛି ସାର୍ ନିହାତି ଭାବରେ ସ୍ମୃତି ଲଗ୍ନା ଦେଖୁଥିବେ ପୋଲିସ ପ୍ରଶାସନ ମଧ୍ୟ ଏଠି ସିଧାସଳଖ ଭାବରେ ଚୁପ୍ ହେଇଯାଇଛି କାହିଁକି ନା ଦେଖନ୍ତୁ ଦୀର୍ଘ ସମୟ ବିତି ଯାଇଛି ଅନେକ ଘଣ୍ଟା ବିତି ଯାଇଛି କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚିଛି ଗତକାଲି 11ଟାରୁ ଏଇ ଭିଡ଼ିଓ ସାମ୍ନାକୁ ଆସିଲାଣି ଏଇ ଭିଡ଼ିଓ ଭାଇରାଲ ହେଲାଣି ବର୍ତ୍ତମାନ ପୋଲିସ ପହଞ୍ଚିଛି ଗତକାଲି 11ଟା ଠାରୁ ଆଜି ଦିନ 11ଟା ବିତି ସାରିଲାଣି ବର୍ତ୍ତମାନ ପୋଲିସ ପହଞ୍ଚୁଛି 24 ଘଣ୍ଟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଗୋଟିଏ ପଟେ ଆମେ କହୁଛୁ ପୋଲିସ ପ୍ରଶାସନ ପିପୁଲ ଫ୍ରେଣ୍ଡଲି ଇଏ ଦେଖିପାରୁଥିବେ ସେହି ସିଧାସଳଖ ଚିତ୍ର ସ୍ମୃତି ଲଗ୍ନା କିଭଳି ଭାବରେ 24 ଘଣ୍ଟା ବିତିଗଲା ତାପରେ ଯେତେବେଳେ ଖବର ଉପରେ ଖବର ପ୍ରସାରଣ କରାଗଲା ତାପରେ ଯାଇକି ବର୍ତ୍ତମାନ ପୋଲିସ ତତ୍ପର ହେଇଛି ଅନ୍ୟପଟେ ପୋଲିସ ପ୍ରଶାସନ କାଲି ମଧ୍ୟ କହୁଥିଲା ଲିଖିତ ଭାବରେ ଯଦି ଅଭିଯୋଗ ନ କରାଯାଏ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନାହିଁ।